ଓଡ଼ିଶାରେ ନିର୍ବାଚନଟା ଦୁଇ ଦଳ ଭିତରେ ହେବ, କଂଗ୍ରେସର ଆଉ କୌଣସି ଭୂମିକା ରହିବନି। କୌଣସି ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦ୍ୱିତାରୁ ବାହାରି ହେଇଗଲାଣି, ତ କଂଗ୍ରେସ ବିଜେପି ଏବଂ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦ୍ୱିତା, ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ। ଯିଏ 51-50% ଅଧିକ ପରସେଣ୍ଟ ଭୋଟ ପାଇବ ସେ ହିଁ ଜିତିବ। କଂଗ୍ରେସ ଭୋଟ ତ ଧୀରେ ଧୀରେ ଏପଟ ସେପଟ ହେଇସାରିଲାଣି ଏବଂ ବହୁତ କମ୍ କନଷ୍ଟିଚୁଏନ୍ସିରେ ତାଙ୍କର ଭୋଟ ରହିଛି। କେଉଁ ଜାଗାରେ ସେଇଟା କେଉଁ ପାର୍ଟିକୁ ଚାଲିଯାଇଛି। ଆମେ 51% ଭୋଟ ମିନିମମ୍ ଜିତିବା ପାଇଁ ଯେଉଁ ଦରକାର, ତାକୁ ଆମେ ଆଗରୁ କଂଗ୍ରେସକୁ ଯେଉଁ ଗୋଟେ ଫ୍ୟାକ୍ଟର୍ସ ରଖୁଥିଲୁ ଯୋଜନା କରିବାରେ, କଂଗ୍ରେସକୁ ଆଉ ରଖିବୁ ନାହିଁ। କଂଗ୍ରେସ ଭୋଟ ଅନେକ ଆଉ କଂଗ୍ରେସ ଭୋଟ ନାହିଁ, କଂଗ୍ରେସ ଭୋଟ ଗୋଟେ ଲିମିଟେଡ଼ କନଷ୍ଟିଚୁଏନ୍ସି ମାନଙ୍କରେ ଅଛେ, ଆଉ ଅଧିକାଂଶ କନଷ୍ଟିଚୁଏନ୍ସିରେ କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡ଼ି ଭିତରେ ଆସିଯାଇଛି। କଂଗ୍ରେସର ଭୋଟକୁ କନସୋଲିଡେଟ୍ କରିବା ପାଇଁ, ଏକତ୍ରିତ କରିବା ପାଇଁ ତାଙ୍କର ପାଖରେ କୌଣସି କର୍ମକର୍ତ୍ତା ନାହାନ୍ତି। ଦେଖନ୍ତୁ, ପଦ୍ମପୁରରେ କିଛିଟା ଭୋଟ ତାଙ୍କର ଥିଲା, ଏବଂ କିନ୍ତୁ ମୁଁ କହୁନାହିଁ ଯେ ସବୁ ଜାଗାରେ ତାଙ୍କର ଭୋଟଟା ଉଭେଇ ଯାଇଛି, କିନ୍ତୁ ଓଡ଼ିଶାର ବହୁତଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟ ଆଉ ନାହିଁ। ତ ତାଙ୍କର ଭୋଟ ବୋଲିକରି କିଛି ନାହିଁ, ଯିଏ ପଲିଟିକାଲ ଆକ୍ଟିଭିଟିସରେ ଲୋକଙ୍କୁ ଆକର୍ଷିତ କରିପାରିବ ଭୋଟଟା ସେପଟେ ଯିବ। ଏମିତି କି ଏମିତି କିଛି ନାହିଁ, ମହିଳା ପୁରୁଷ ଭୋଟ ବୋଲି କିଛି ନାହିଁ। କହୁଛନ୍ତି ସେମାନେ ତାଙ୍କର ଗଣିତ ପାଇଁ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେଥିପାଇଁ ଓଡ଼ିଶା ସରକାର ଭାବୁଛନ୍ତି ସେ ଭୋଟଟା ଯାଉଛି। ଏମିତି ବହୁ ରାଜ୍ୟରେ ସେ ଭୋଟଟା, ଇଭେନ୍ କି ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀରେ, ସମ୍ବଲପୁରରେ ମହିଳା ଭୋଟ, ଯେମିତି ଆଉ କନଷ୍ଟିଚୁଏନ୍ସି ମାନଙ୍କର ମହିଳା ଭୋଟ ତ ବିଜେପି ସାଙ୍ଗରେ ଅଛି। ଯିଏ ଯେମିତି କନସୋଲିଡେଟ୍, ସେ କେମିତି ଅର୍ଗାନାଇଜ୍ କରୁଛି ସେଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତା, କିଭଳି ଭାବରେ ସେ ଭୋଟଟାକୁ ସଂଗୃହିତ କରୁଛନ୍ତି, ତା ଉପରେ ନିର୍ଭର କରୁ। ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ମହିଳା ଯେତେ ନିର୍ଯାତିତ, କେଉଁ ରାଜ୍ୟରେ ଏତେ ନିର୍ଯାତନା ଅଛି? ଆମେ ନାରୀ ନିର୍ଯାତନାରେ ପ୍ରାୟ 1 ନମ୍ବର ରାଜ୍ୟ, ସବୁଥିରୁ ଅଧିକ ଶିଶୁ କେଉଁ ଜାଗାରେ ଚୋରି ହୁଅନ୍ତି ସେଇଟା ବି ତ ଓଡ଼ିଶା। ମହିଳା ଭୋଟଟା କେମିତି ବିଜେଡ଼ି ପାଖକୁ ଯିବ? ସବୁଥିରୁ ବେଶୀ ଧର୍ଷଣ ଓଡ଼ିଶାରେ, ତ ଏମିତି ଜାଗାରେ ମହିଳା ଭୋଟଟା ତାଙ୍କ ପାଖକୁ କେବଳ ସେମାନେ, ମୁଁ ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିଛି, ବିଜେଡ଼ିର ସଂଗଠନ ହେଲା 3ଟା, ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ, ଏଇ 3ଟା ଉପରେ ବିଜେଡ଼ି ପର୍ଯ୍ୟବେଶିତ। ତ ଏଇ 3ଟାକୁ ନେଇକରି ସେମାନେ କରୁଛନ୍ତି, କିନ୍ତୁ ବହୁ ଜାଗାରେ ବି ଦେଖନ୍ତୁ, ପଦ୍ମପୁରରେ ଏତେ ସେମାନେ କଲା ପରେ ବି ବିଗତ ନିର୍ବାଚନରେ ଯାହା ଭୋଟ ପାଇଥିଲୁ ଆମେ ସେ ଭୋଟଟାକୁ ମେଣ୍ଟେନ୍ କରିପାରିଛୁ। ଆରେ ମହିଳା ଭୋଟ ବୋଲି କିଛି ନାହିଁ, ପାରିବାରିକ ଭୋଟ ଅଛି, ମାନେ ଗୋଟେ ପରିବାରରେ ନିଷ୍ପତ୍ତି ନେଉଛନ୍ତି। ଆମ ଓଡ଼ିଶାରେ ଯେଉଁଟା ହେଉଛି, ଯେ ପରିବାରରୁ ପରିବାର ଡୋର୍ ଟୁ ଡୋର୍ ପବ୍ଲିକ ରିଲେସନ୍ ରଖିଛି, ସେ ଭୋଟ ନେଉଛି, କିମ୍ବା ଭୋଟଟାକୁ ଏଠିରେ ହାତେଇବା ପାଇଁ ଅନୈତିକ ଉପାୟରେ ବିଜେଡ଼ି ନେଉଛି। ନୈତିକତା ଆଧାରରେ ତ ନେଉନାହିଁ, ସେ କେବଳ ତା'ର ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ ଜରିଆରେ ନେଉଛି। ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା ଦରକାର, ଆଉ ସେଇ ଯୋଜନା ଯଦି ହେଲା, ଆପଣ ଦେଖନ୍ତୁ କେହି ରହିନାହିଁ। ଆପଣଙ୍କର ଜ୍ୟୋତି ବସୁ ସରକାର ବେଙ୍ଗଲରେ କମ୍ୟୁନିଷ୍ଟ ରହିପାରିଲା କି? ନା ମମତା ରହିପାରିବ, ନା କୌଣସି ରାଜ୍ୟରେ କିଏ ବହୁଦିନ ଧରିକି ରହିପାରୁଛି କି? ଭୋଟଟା ନବୀନ ବାବୁ କ'ଣ କରନ୍ତି, ଓପୋନେଣ୍ଟକୁ ମ୍ୟାନେଜ୍ କରି ନିଅନ୍ତି, କଂଗ୍ରେସକୁ ବହୁତ ଦିନ ପର୍ଯ୍ୟନ୍ତ ମ୍ୟାନେଜ୍ କରିକରି ସେ ତାର ନିର୍ବାଚନ ବୈତରଣୀ ପାର କରୁଥିଲେ। ଆଜି ଆମେ ଅଛୁ, ଆମକୁ ମ୍ୟାନେଜ୍ କରିବାର ପ୍ରଶ୍ନ ଉଠୁନାହିଁ। ସେ କେନ୍ଦ୍ରକୁ ଧରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଲାଗିଛନ୍ତି, କିନ୍ତୁ ଆମେ ଏଇଠି ଆମ ରାଜ୍ୟ ୟୁନିଟ୍ ତରଫରୁ ଆମେ ଆମର ଚେଷ୍ଟା କରୁଛୁ, ସେ ସିଆଡ଼େ ଚେଷ୍ଟା କରୁଛନ୍ତି, ତ ଆମେ ତାକୁ ଉତ୍ତର ଦେବା ପାଇଁ ବି ଏଇ ଜାଗାରେ ଆମେ ପ୍ରସ୍ତୁତ ହେଇସାରିଛୁ। SSG ତାଙ୍କ ସାଙ୍ଗରେ ବି ଅଛନ୍ତି, ଆମ ସାଙ୍ଗରେ ବି ଅଛନ୍ତି। ନବୀନ ବାବୁଙ୍କର ସରକାରକୁ ଯଦି ଲୋକ କ'ଣ ପାଇଁ ପସନ୍ଦ କରିବେ? ଦରିଦ୍ରତାରେ ଆମେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ଆପଣଙ୍କର କୌଣସି ଭିତ୍ତିଭୂମିର ବିକାଶ ନାହିଁ, ଯାହା ହେଉଛି କେନ୍ଦ୍ରୀୟ ସହାୟତାରେ ହେଉଛି।
ତ ଓଡ଼ିଶା ଦିନକୁ ଦିନ ତ ପଛୁଆ ରାଜ୍ୟରେ ଯାଉଛି। ଓଡ଼ିଶା କେଉଁ ଗୋଟିଏ ଜିନିଷ ଦେଖନ୍ତୁ, କେଉଁ ଗୋଟେ କ୍ଷେତ୍ରରେ ଓଡ଼ିଶା ଆମେ ଅଗ୍ରଗାମୀ ରାଜ୍ୟ ହେଇପାରେ ପରିଚିତ ହେଉଛୁ? ଗୋଟିଏ ଲାଇନ୍ ଦେଖନ୍ତୁ, ଆରେ ସରକାରୀ ଉଦ୍ୟୋଗ ଗୁଡ଼ାକ ସବୁ କ୍ଷତିରେ ଚାଲୁଛି। କୌଣସି ଗୋଟିଏ କୁହନ୍ତୁ ଯେଉଁଟା ଲାଭବାନ ହେଉଛି, ସରକାର ସବୁକୁ ଚୁଷି ସାରିଲେଣି ବିଜେଡ଼ି ସରକାର। ଏବଂ ଏଇଠି କୌଣସିଟା କୌଣସି ପ୍ରଶାସନ ଠିକ୍ ଚାଲିଛି? ପ୍ରଶାସନ କରିବା ତାଙ୍କର କାମ ଆଏ, ପ୍ରଶାସନ ଠିକ୍ ଚାଲିଛି? ଆଜି ଚିଫ୍ ସେକ୍ରେଟାରୀ ଡେଭଲପମେଣ୍ଟ କମିଶନରର ଭୂମିକା କ'ଣ ଓଡ଼ିଶାରେ? ତାକୁ ପ୍ରତିହତ କରିବା ପାଇଁ 5T କରିଦେଲେ। ତ ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ଚାଲିଛି, ଗୋଟେ ବଡ଼ ବିଚିତ୍ର ଶାସନ ଚାଲୁଛି।